ସବୁବେଳେ କେବେ କେବେ ଖୋଲା ଥାଏ ଆଉ ଉପରେ ବି ଛାତ ଉପରେ ବୁଲିଲା ବେଳେ ବି ତାଙ୍କ ନେବର ମାନଙ୍କୁ ଦେଖିକି ସେ ଇଚ୍ଛା କରେ କି ମୁଁ ଡେଇଁ ପଡ଼ିବାକୁ କି କିଛି ଖାଇଯାନ୍ତି କି ମାନେ ତାର ଆଟିଚ୍ୟୁଡ଼ଟା ସେମିତିଆ ତା ନେଚରଟା ସେମିତି ହେଇଯାଇଛି ଡଗ୍ ଲଭର୍ସ ଆମେ ବି ମ୍ୟାଡାମ ଶୁଣନ୍ତୁ ଆପଣ ଦୁଇ ଜଣଙ୍କ ସହ ଅଧିକ ଆଲୋଚନା କରିବି ମୋନାଲିସା ମ୍ୟାଡାମ ଏଇ ଯୋଉ କେସ୍ ବର୍ତ୍ତମାନ ହୋଇଛି ଇନଭେଷ୍ଟିଗେସନ ନେଇକି ତ ପୋଲିସ ଆଗକୁ ବଢୁଛି ବର୍ତ୍ତମାନ କିନ୍ତୁ ଏ ଦିଗରେ କଣ କେମିତି ଇନଭେଷ୍ଟିଗେସନ ଆଗକୁ ଯିବା କଥା ଏବଂ ଆଇନଗତ ଦିଗ ଆପଣ କଣ ଦେଖୁଛନ୍ତି କେସ୍ରେ ନମସ୍କାର ପ୍ରଥମେ ସମସ୍ତଙ୍କୁ ପ୍ରଥମାଷ୍ଟମୀର ମୋ ତରଫରୁ ଅଭିନନ୍ଦନ ଶୁଭେଚ୍ଛା ଦେଖନ୍ତୁ ଆଜି ମୁଁ ପ୍ରଥମେ ଅର୍ଜୁନଙ୍କ ପାଇଁ ପ୍ରାର୍ଥନା କରିବି ସେ ଛୋଟ ପିଲାଟା ଯିଏ ଇଞ୍ଜୁର୍ଡ଼ ହୋଇଛି ତା ଦେହଟା କେମିତି ଭଲ ହୋଇଯିବ ଯଥାଶୀଘ୍ର ସେଇଟା ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି ଦେଖନ୍ତୁ ଏଇଟା ଗୋଟେ ଇସ୍ୟୁ ଆଜି ଏମିତି ଗୋଟେ ଟପିକ୍ ଆପଣ ନେଇଛନ୍ତି ଇଟ୍ସ ଏ ସାମାଜିକ ସୋସିଆଲ୍ କଜ୍ ଏଠି ଯଦି ସମାଜର ପ୍ରତ୍ୟେକ ବ୍ୟକ୍ତି ଆମେ ସମସ୍ତେ ଚିନ୍ତା କରିବା ସେ ଛୁଆଟା ପାଇଁ ବୋଧେ ସମାଜରେ ଯେଉଁ ଯାହାର ଡଗ୍ ପେଟ୍ ଓନର ମାନେ ସବୁ କହୁଛନ୍ତି ୱି ଆର୍ ଦି ପେଟ୍ ଓନର ଠିକ୍ ଅଛି ପେଟ୍ ଓନର ହେବା ଭଲ କଥା କିନ୍ତୁ ପେଟ୍ ଓନର ହେଇକି ଆପଣ ସେ ପେଟ୍କୁ ଗୋଟେ ଗୋଟେ ମାଆର ଯନ୍ତ୍ରଣାକୁ ଅନୁଭବ କରନ୍ତୁ ଆପଣ ଗୋଟେ କୁକୁର ପାଇଁ ଯେତେବେଳେ ଗୋଟେ ଆଡ଼ଭୋକେସି କରୁଛନ୍ତି କୁକୁର ପାଇଁ କହୁଛନ୍ତି ଆପଣ ସେ କୁକୁରର ପାର୍ଟଟାକୁ ଗୋଟେ ଅଲଗା ଦିଗରେ ରଖନ୍ତୁ ଗୋଟେ ମାଆର ଯାହାର ଛୁଆ ପ୍ରତି ଇଞ୍ଜୁର୍ଡ଼ ହେଇଛି 16 ଷ୍ଟିଚ୍ ପଡ଼ିଛି ମୁଁ ଭାବୁଛି ସେ ମାଆର କଥାଟା ବେଶୀ ଆଲୋଚନା କରିବା ଦରକାର ଅଛି ଗୋଟେ ସୋସାଇଟିରେ ସମସ୍ତେ ରହୁଛନ୍ତି ସେ ସୋସାଇଟିରେ ଆମ ଭିତରେ ଗୋଟେ ନଲେଜ୍ ରହୁଛି ଆଉ ଗୋଟେ ବିହେଭିଅର ଆପ୍ରୋଚ୍ ରହୁଛି ମାନେ ଆମେ କେମିତି ବିହେଭିଅର ରଖିବା ଗୋଟେ ସୋସାଇଟିରେ ଗୋଟେ କୁକୁର ସେ କୁକୁର ପ୍ରତି ଏଠି କୌଣସି ଆଇପିସିର ଧାରା ଲାଗିବନି କିନ୍ତୁ ଆମର ଆଇପିସିର ଧାରାରେ ଅଛି ଗୋଟେ କୁକୁରର ମାଲିକ ପ୍ରତି ଆପଣ ଏଫଆଇଆର ଲାଗିପାରିବ ମୁଁ ତ ଏଠି ଇନଫୋସିସ୍ ପୋଲିସ ଅଫିସରଙ୍କୁ ରିକ୍ୱେଷ୍ଟ କରୁଛି 289 ସାଙ୍ଗରେ 324କୁ ଆଡ୍ କରିବା ପାଇଁ 294 298 ଠିକ୍ ଅଛି କିନ୍ତୁ ତା ସହିତ 324 ଲଗେଇବା ଦରକାର ଅଛି ଗ୍ରିଭିୟସ୍ ହଟ୍ ହେଇଛି ସେ ପିଲାକୁ ତେଣୁକରି ମୁଁ ଏଠି ପୋଲିସ ରିକ୍ୱେଷ୍ଟ କରୁଛି ପୋଲିସ ଅଫିସରଙ୍କୁ 324ରେ ଏଫଆଇଆର୍ଟାକୁ ଆଉ ଥରେ ରେଜିଷ୍ଟର କରିବା ପାଇଁ ସେକେଣ୍ଡ ଏଫଆଇଆର୍ କରିବା ପାଇଁ ଆଉ ଗୋଟେ କଥା ରହିଲା ବନ୍ଦିତା ଦେଖନ୍ତୁ ଇଟ୍ ଇଜ୍ ଏ କାଇଣ୍ଡ ଅଫ୍ ଡିସ୍କସନ୍ ଆପଣ ଯଦି ରିସେଣ୍ଟଲି ଦେଖିଥିବେ ଉଜ୍ଜୈନର ଗୋଟେ କେସ୍ରେ ସେମାନେ ଗୋଟେ ଯାଉଛନ୍ତି ଇଏରେ ଲିଫ୍ଟରେ ଯାଉଛନ୍ତି କୁକୁର ସାଙ୍ଗେ ସାଙ୍ଗେ ସେ ପିଲାର ଜଙ୍ଘକୁ କାମୁଡ଼ି ବସୁଛି ଆପଣ ଅଲ୍ ଇନ୍ ଏ ସଡନ୍ ଆଉ ଗୋଟେ କେସ୍ ଦେଖିଥିବେ ଆମର ଉତ୍ତରପ୍ରଦେଶରେ ମାଲିକକୁ ମାରିଦେଲା 85 ଇୟର୍ସ ଓଲ୍ଡ ମାଲିକକୁ ମାରିଦେଲା ଦିଜ୍ ଆର୍ ଦି ଇନ୍ସିଡେଣ୍ଟ ବର୍ତ୍ତମାନ ଆମର ସୋସାଇଟିରେ ଘଟୁଛି ଆମେ ଏଭ୍ରିଡେ ଆମେ ପେପର ଖୋଲିଲେ ଦେଖୁଛୁ ତ ଏଠି ଯେଉଁମାନେ ପେଟ୍ ଓନର ଅଛନ୍ତି ଓନର ମାନେ ସେମାନେ ତାଙ୍କର କୁକୁରକୁ ସେଇ ଟାଇପ୍ର କାହିଁକି ଟ୍ରେନିଂ ଦଉନାହାନ୍ତି କାହିଁକି ସେ ଅଲ୍ ଇନ୍ ଏ ସଡନ୍ ଆସୁଛି ଗୋଟେ ଯୋଉ କହନ୍ତି ଗୋଟେ ମାନେ ପାଗଳ କୁକୁର ଟାଇପ୍ ନୁହଁ ନା ପୂର୍ବରୁ ଯଦି ଏମିତି ଘଟଣା ହୋଇଛି ତାହେଲେ ରେଷ୍ଟ୍ରିକ୍ସନ ରଖିବାର ଥିଲା କୁକୁର ଆବସୋଲ୍ୟୁଟଲି ଏଗ୍ରେସିଭ ହେଉଛି ଆପଣଙ୍କ କୁକୁର ଆପଣ ଯଦି ଗୋଟେ କୁକୁରକୁ ଘର ଭିତରେ ରଖିକି ତାର ବିହେଭିଅର ତାର ଏଗ୍ରେସିଭ ନେଚର ତାକୁ ଆପଣ ପଏଣ୍ଟ ଆଉଟ୍ କରୁନାହାନ୍ତି ତାହେଲେ ଆପଣଙ୍କୁ ସୋସାଇଟିରୁ ବାହାରକୁ ଯିବା ଦରକାର କାରଣ ସୋସାଇଟିରେ ରହୁଛନ୍ତି ମାନେ ସମସ୍ତଙ୍କୁ ନେଇକି ରହିବା ଦରକାର ଅଛି ଆପଣଙ୍କର କମ୍ୟୁନିଟି ସୋସାଇଟି ସେଫ୍ଟି ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଗୋଟେ କେସ୍ ଲ କହୁଛି ରେସିଡେଣ୍ଟାଲ ୱେଲଫେୟାର ଆସୋସିଏସନ ସେମାନେ ଗୋଟେ କେସ୍ ପକେଇଲେ ରିଲେଟେଡ୍ ପର୍ଟିକୁଲାର ଦିସ୍ ଇସ୍ୟୁ ରେସିଡେଣ୍ଟାଲ ଯେଉଁମାନେ ସବୁ ରେସିଡେଣ୍ଟ ଘରେ ରହୁଛନ୍ତି ଆଜ୍ଞା ବାହାରେ ବୁଲିବେ ପବନକୁ ଯିବେ ରାସ୍ତାକୁ ଯିବେ ପଡ଼ିଆକୁ ଯିବେ ଏସବୁ ହେଲା ଦିସ୍ ଆର୍ ଦି ରାଇଟ୍ ଆପଣଙ୍କର ଯଦି କୁକୁର ଆସିକି ଦାଣ୍ଡରେ କାମୁଡ଼ିବ ଆଣ୍ଡ ଦାଟ ବି ଓନର ଥାଉ ଦେଖନ୍ତୁ ଦ ପ୍ରେଜେଣ୍ଟ ଅଫ୍ ଓନର ଯଦି ତାହେଲେ ଏ କୁକୁରକୁ ସହିତ କୁକୁରର ମାଲିକକୁ ମଧ୍ୟ ଦଣ୍ଡ ଦେବା କୁକୁରକୁ ଆପଣ ଘରୁ ବାହାରକୁ କାଢ଼ିବାକୁ ବାଧ୍ୟ ମୁଁ ଏଠି କହୁଛି ସଲ୍ବି ମ୍ୟାଣ୍ଡେଟୋରୀ ନହେଲେ ଆପଣଙ୍କ ପ୍ରତି ଆଇନ କଠୋରରୁ କଠୋର ଦଣ୍ଡ ନେବା ପାଇଁ ଆମର ଆଇନର ବ୍ୟବସ୍ଥାରେ ଅଛି ଆପଣଙ୍କର ଦୁଇଟା ଆଙ୍ଗେଲ ମୁଁ କହୁଛି ସୋସାଇଟି ଲୋକମାନେ ଯେଉଁମାନେ ବି ମତେ ଦେଖୁଛନ୍ତି ଗୋଟେ ହେଲା ଗୋଟେ ମାଆର ଛୁଆ ଯାହାକି ଯିଏକି ମୁଁ ଡକ୍ଟରଙ୍କ ସହିତ କଥା ହେଇଛି ପର୍ସନାଲି ଡକ୍ଟର କହିଲେ ଯଦି ତଳକୁ ଟିକେ କାମୁଡ଼ି ଦେଇଥାନ୍ତା ବୋଧେ ତାଙ୍କ ପୁଅ ନଥାନ୍ତା ଇଟ୍ ଇଜ୍ ଦ ଫ୍ୟାକ୍ଟ ଆପଣ ଦେଖନ୍ତୁ ଗୋଟେ କୁକୁରର କାମୁଡ଼ାରେ ଗୋଟେ ମାଆର ପୁଅର ଜୀବନ ଚାଲି ଯାଇଥାନ୍ତା ଆପଣ ସେ ମାଆର ଟିକେ ହୃଦୟକୁ ଅନୁଭବ କରନ୍ତୁ ତାହେଲେ ଆପଣ ଆଡଭୋକେସି କରନ୍ତୁ ଜଷ୍ଟିସ୍ କରନ୍ତୁ ଯାହା କରନ୍ତୁ କିନ୍ତୁ ସବୁଠୁ ବଡ କଥା ହେଲା କଥା କହୁଛି ମ୍ୟାମ ଆମେ ବର୍ତ୍ତମାନ କଥା ହେଉଛି ଏରିଆରେ ରହୁଛି ବନ୍ଦିତା ଗୋଟେ କମନ ଏରିଆରେ ରହୁଛି କମନ ସେଠି ସବୁ ଲୋକ ଯିବା ଆସିବା କରୁଛନ୍ତି ଆପଣ ବର୍ତ୍ତମାନ ଗୋଟେ ଜିନିଷ ମୋନାଲିସା ମ୍ୟାଡାମ ଯୋଉ କଥା ଆପଣ କହୁଛନ୍ତି ଠିକ ଅଛି ଏ ସବୁ ଆଙ୍ଗେଲ ଅଛି କିନ୍ତୁ ଦୀପକ ଠୁ ବୁଝିଦେବା ଦୀପକଙ୍କ ଠୁ ଦୀପକ ତ ସେଇ ସ୍ପଟରେ ଅଛନ୍ତି ଦୀପକ ଆମେ